ସତ୍ୟସ୍ୱରୂପ ମାଙ୍କୁ ମେଲାଣି ଦିଆଯିବ, ମାଙ୍କୁ ବିଦାୟ ଦିଆଯିବ, କେମିତି ପ୍ରସ୍ତୁତି ଦେଖୁଛନ୍ତି, କେତେ ଆଡ଼ମ୍ବରର ବ୍ୟବସ୍ଥା କରାଯାଇଛି ମାଙ୍କୁ ବିଦାୟ ପାଇଁ? ଦେଖନ୍ତୁ, ଆଜି ଗଜଲକ୍ଷ୍ମୀ ପୂଜାର ଭସାଣୀ ଉତ୍ସବ, ଆଉ ଏ ଭସାଣୀ ଉତ୍ସବରେ ଆପଣମାନେ ଦେଖିପାରୁଥିବେ ଯେ 38 ବଜାର ପୂଜା ମଣ୍ଡପ ଏକ ପ୍ରକାର ପ୍ରସ୍ତୁତ ହୋଇଛନ୍ତି। ତେବେ ଆମେ ଅଛୁ ବର୍ତ୍ତମାନ ମୀନା ବଜାରରେ। ମୀନା ବଜାର ଯେହେତୁ ମୌଡ଼ମଣି ବଜାର ଆମେ ଯଦି ସିଧାସଳଖ କହିପାରିବା, ଏକ ନମ୍ବର ବଜାର କହିପାରିବା, ପ୍ରଥମେ ଏ ମେଢ଼ ଗତି କରିବ। ସିଧା ଯିବା, ଆମ ସହିତ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିବା, ଯାହାକି ଆଜି ଓଡ଼ିଶାବାସୀ ସିଧାସଳଖ ଟିଭି ମାଧ୍ୟମରେ ଦେଖିପାରୁଥିବେ ଯେ ଢେଙ୍କାନାଳର ଭସାଣୀ କେମିତି କ'ଣ ରହିଛି। ସାର୍, ଭସାଣୀ କାର୍ଯ୍ୟକ୍ରମ ଆଜି ହେଉଛି, କେମିତି କ'ଣ ବନ୍ଦୋବସ୍ତ କରାଯାଇଛି? ନିଶ୍ଚିତ ଭାବରେ ଭସାଣୀ ଆଜି କାର୍ଯ୍ୟକ୍ରମ ହୋଇଛି, ମା ଗଜଲକ୍ଷ୍ମୀଙ୍କର ଆଜି ମାନେ ଯେଉଁ ଭସାଣୀ କାର୍ଯ୍ୟକ୍ରମ, ଏଇଟା ହେଉଛି ଢେଙ୍କାନାଳର ଐତିହ୍ୟ ପରମ୍ପରାକୁ ନେଇକି ସବୁ କାର୍ଯ୍ୟକ୍ରମ ହୋଇଛି। 11 ଦିନ ଧରିକି ସବୁ କାମ ସରିଛି, ମିଳିତ ପୂଜା କମିଟି, ଶାନ୍ତି କମିଟି, ପୋଲିସ ପ୍ରଶାସନ ସହଯୋଗରେ ଏବଂ ସମସ୍ତ ବୁଝି ସହଯୋଗ ନିଶ୍ଚିତ ଚାଲିଛି। ମୁଁ କହିବି ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତଙ୍କର ସହଯୋଗ କାମନା କରାହେଉଛି। ଆମେ ଯଦି ବିଫଳ ରାତି 10ଟା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଭସାଣୀ କରିପାରିବା, ଏବଂ ଆମେ ଦେଖି ଅନ୍ୟକୁ ଅନ୍ୟ ରାଜ୍ୟକୁ ଗୋଟେ ଅନ୍ୟ ଜିଲ୍ଲାକୁ ଦେଖାଇ ଦେଇପାରିବା ଯେ ଆମେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ବଜାୟ ରଖିକି ଆମେ ଭସାଣୀ କାର୍ଯ୍ୟକ୍ରମ କରୁଛୁ। ଭାଇଚାରା ବଜାର କି ଭସାଣୀ କାର୍ଯ୍ୟକ୍ରମ ହେଉଛି, ମ୍ୟାଡ଼ାମ୍ କ'ଣ କହିବେ, କେତେ ପ୍ଲାଟୁନ୍ ପୋଲିସ ମୃତ୍ୟୁବରଣ କରାଯାଇଛି ସୁରକ୍ଷା ପାଇଁ? 27 ପ୍ଲାଟୁନ୍ ଫୋର୍ସ କରାହେଇଛି। ଆମେ ଆଶା କରିଛୁ ଆଜି ୱିଥ୍ କୋଅପରେସନ୍ ଅଫ୍ ପବ୍ଲିକ୍ ଆଣ୍ଡ ପୂଜା କମିଟି ଆମେ ଜଲ୍ଦି ପିସ୍ଫୁଲି ହୋଇଯିବାକୁ ଆମେ ଆଶା କରିଛୁ। କେତେଟା ସୁଦ୍ଧା ଭସାଣୀ ଉତ୍ସବ ଶେଷ ବୋଲି ଭାବିଛନ୍ତି? ବାଇ 12 o'clock ହୋଇଯିବ ବୋଲି ଆମେ ଭାବୁଛୁ। ଦେଖନ୍ତୁ, ରାତି 10ଟା ସୁଦ୍ଧା ଭସାଣୀ ଉତ୍ସବ ଶେଷ ହେବ, ଏବଂ କ୍ୟାମେରାମ୍ୟାନ୍ଙ୍କୁ କହିବି ଦେଖିବା ପାଇଁ ଯେଉଁ ମେଢ଼ ହୋଇଛି, ମୀନା ବଜାର ମେଢ଼ ରହିଛି, ସମ୍ପୂର୍ଣ୍ଣ ଭାବରେ ଚାନ୍ଦି ମେଢ଼ ରହିଛି, ଏବଂ ଏଇଭଳି 5ଟି ମେଢ଼ ରାସ୍ତା ଉପରେ ଯିବ। ତାଙ୍କ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରାଯାଉଛି। କ'ଣ କହିବେ ଆଜି ମେଲାଣି ଉତ୍ସବ ମାଙ୍କର? ଆମର 11 ଦିନ ଧରି କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଥିଲା, ଆଉ 12 ଲକ୍ଷରୁ ଅଧିକ ଲୋକ ବି ଜନସମାଗମ ହୋଇଥିଲା। ପରମ୍ପରା ଅନୁସାରେ ମୀନା ବଜାର 1 ନମ୍ବର ମେଢ଼ ହୋଇଥିବାରୁ ଜିଲ୍ଲାପାଳ ମହୋଦୟ ଆସିକି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ମେଲଣ ପଡ଼ିଆ ଅଭିମୁଖେ ଆମର ମୀନା ବଜାର ଯିବ, ତା ପଛକୁ ପଛକୁ ସିରିଏଲ ଅନୁସାରେ ସବୁ ମେଢ଼ ଯିବ। ଯେଉଁ 38 ମେଢ଼, ତା ଭିତରୁ 3 ଭାଗ କରିଦିଆହେଇଛି। ଆମର ଏହି ରାସ୍ତାରେ ଯେଉଁ 10-12ଟି ମେଢ଼ ଯିବ, ସେମାନେ ସିରିଏଲ ଅନୁସାରେ ଯେଉଁ ରୁଟ୍ ଦିଆହେଇଛି ସେଇ ରୁଟ୍ରେ ଯିବେ। ଆମେ ଆଶା କରୁଛୁ ଯେପରି ଭାବରେ 11 ଦିନ କାଳ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ହେଲା, ଏଇ ଯେଉଁ ଭସାଣୀ ଉତ୍ସବଟି ଶାନ୍ତି ଶୃଙ୍ଖଳା ସହ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ। ନିଶ୍ଚିତ ଭାବରେ ଭସାଣୀ ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ହେବ, ଯାହା ଆମକୁ ସିଧାସଳଖ କହୁଥିଲେ। ବର୍ତ୍ତମାନ ମେଢ଼ ଗଢ଼ିବା ଆରମ୍ଭ ହୋଇଗଲାଣି ଯଦି ଆମେ କହିପାରିବା, ଗଜଲକ୍ଷ୍ମୀ ପୂଜା ଭସାଣୀର ମେଢ଼ ଏହିପରି 38 ପୂଜା ମଣ୍ଡପର ମେଢ଼ ଗତି କରିବ, ଏବଂ ବିଶେଷ କରି ରାତି 10ଟା ସମାପନ ପାଇଁ, ଏବଂ ଯେଉଁ ସମୟ ରହିଛି ତାର ଯଥେଷ୍ଟ ପୂର୍ବରୁ ସାରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତତ୍ପରତା ଦେଖାଇଛନ୍ତି, ଏବଂ ସମସ୍ତଙ୍କ ସହଯୋଗରେ ଆରମ୍ଭ ହୋଇଛି ଭସାଣ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆଲୋଚନା ପାଇଁ। ସତ୍ୟସ୍ୱରୂପ ଥିଲେ ଢେଙ୍କାନାଳ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।